ओम शांति। अहम् आत्मा शांत स्वरूप। मो स्मृति स्वरूप आत्मा। शरीर ठारु भिन्न शरीरको चलाउथिबा मु एक अविनाशी चैतन्य आत्मा। बेनी भ्रुकुटी मध्यस्थ अकाल सिंहासनरे विराजित मो ज्योति बिंदु आत्मा। ଏହି ପଞ୍ଚଭୂତର ଶରୀର ଏବଂ ଏ ଦେହର ଦୁନିଆ ଠାରୁ ବହୁ ଉର୍ଦ୍ଧ୍ୱକୁ ମୁଁ ଚାଲିଯାଇଛି। ପହଞ୍ଚିଯାଇଛି ଫରିସ୍ତାମାନଙ୍କର ଦୁନିଆ ସୂକ୍ଷ୍ମ ଲୋକରେ। অতি স্নেহরে বাপদাদা মতে স্বাগত করুচন্তি। মো একদম তাঙ্ক সমীপকু চলে যাইছি। বাপদাদা মতে কহুচন্তি, আসো सृष्टि चक्र रे टिके भ्रमण करि आसिबा। मो हाथ धरे बाप दादा सृष्टि रो आदि समय को नहीं गले। ଆଧିର ଦୁନିଆ ଅନନ୍ୟ ଅନୁପମ ଅପୂର୍ବ ପବିତ୍ରତାର ଦୁନିଆ। ସମ୍ମୁଖରେ ଶ୍ରୀକୃଷ୍ଣ ଅପୂର୍ବ ଜ୍ୟୋତିର୍ମୟ ପବିତ୍ରତାର ଅନନ୍ୟ ଆକର୍ଷଣର ପ୍ରକମ୍ପନ ଚତୁର୍ଦ୍ଦିଗରେ। ସତ୍ୟଯୁଗର ପ୍ରଥମ ସର୍ବୋତ୍ତମ ରାଜକୁମାର ଶ୍ରୀକୃଷ୍ଣ ମୋତେ ହାତ ଠାରି ଡାକୁଛନ୍ତି। ମୁଁ ଶ୍ରୀକୃଷ୍ଣଙ୍କ ନିକଟକୁ ଚାଲିଯାଉଛି। ଅତି ଖୁସିରେ ସେ ମୋର ହାତ ଆଙ୍ଗୁଳି ଧରି ଦୌଡ଼ି ଦୌଡ଼ି ଟାଣି ନେଉଛନ୍ତି।
ମୁଁ ତାଙ୍କ ପଛେ ପଛେ ଯାଉଛି। ଓହ କି ଦିବ୍ୟ ସ୍ପର୍ଶର ଅବ୍ୟକ୍ତ ଅନୁଭବ। ଯମୁନା କୂଳରେ ଆମେ ପହଞ୍ଚି ଯାଇଛୁ। ସେଠାରେ ଅନେକ ରାଜକୁମାର ଅନେକ ରାଜକୁମାରୀ ତାଙ୍କୁ ପ୍ରତୀକ୍ଷା କରିଛନ୍ତି। ଏବେ ରାସ ଆରମ୍ଭ ହୋଇଯାଇଛି। ଶ୍ରୀକୃଷ୍ଣଙ୍କ ସହିତ ସମସ୍ତେ ରାସ କରୁଛନ୍ତି। ମୁଁ ବି ସେହି ଦିବ୍ୟ ରାସରେ ସାମିଲ ହୋଇଗଲି। ମନ ଭରି ନାଚୁଛି, ମନ ଭରି ଖେଳୁଛି, ଆନନ୍ଦରେ ଆତ୍ମବିଭୋର ହୋଇଯାଉଛି। ରାସ ମଝିରେ ଶ୍ରୀକୃଷ୍ଣ ସୁବର୍ଣ୍ଣ ବଂଶୀ ସହିତ ହସୁଥିଲେ। ତାଙ୍କ ହସରୁ ଯେମିତି ମୋତି ମାଣିକର ପଦ୍ମ ସବୁ ଝରୁଥିଲେ। ବାପ ଦାଦାଙ୍କ ସ୍ପର୍ଶରେ ମୁଁ ସମ୍ବିତ ଫେରି ପାଇଲି। ବାପ ଦାଦା ମୋ ହାତ ଧରି ସମୟ ଚକ୍ରରେ ଆଗକୁ ଆଗକୁ ଆସୁଥିଲେ। ଆମେ ଭକ୍ତି ଯୁଗରେ ପହଞ୍ଚି ଯାଇଥିଲୁ। ଅନେକ ଅନେକ ସୁଶୋଭିତ ମନ୍ଦିର ସବୁ ବିରାଜମାନ। ଭକ୍ତଜନ ଆମରି ଦେବୀ ଦେବତାମାନଙ୍କର ମୂର୍ତ୍ତିକୁ ପୂଜନ କରୁଥିଲେ। ଭଜନ କୀର୍ତ୍ତନ ପୂଜନ ଖୁବ୍ ଜୋରରେ ଚାଲିଥିଲା। ସେହି ଭଜନ କୀର୍ତ୍ତନ ଭିତରେ ଭକ୍ତମାନେ ଆତ୍ମହରା ହୋଇଯାଉଥିଲେ। ସେମାନଙ୍କ ଉପରେ ଆଶୀର୍ବାଦର ବର୍ଷା ହେଉଥିଲା।
ବାପଦାଦା ମୋତେ ସ୍ପର୍ଶ କରୁଛନ୍ତି, ମୁଁ ତାଙ୍କୁ ଚାହିଁ ରହିଛି। ତାଙ୍କର ବରଦାନ ମୋ ଉପରେ ଝରି ଆସୁଛି। ବାପଦାଦା ବରଦାନ ଦେଉଛନ୍ତି ମଧୁର ମଧୁର ସନ୍ତାନ। ନିଜର ଆଦି ଏବଂ ଅନ୍ତ ଉଭୟର ସ୍ୱରୂପକୁ ସମ୍ମୁଖରେ ରଖି ଖୁସିର ନିଶାରେ ରହୁଥିବା ସ୍ମୃତି ସ୍ୱରୂପ ଆତ୍ମା ଭବ। ସ୍ମୃତି ସ୍ୱରୂପ ମୋ ଶ୍ରେଷ୍ଠ ଆତ୍ମା, ସ୍ମୃତି ସ୍ୱରୂପ ମୋ ସର୍ବସମ୍ପତ୍ତିରେ ସମ୍ପନ୍ନ ଆତ୍ମା। ଦେହ ଅଭିମାନ ରୂପୀ ଅନ୍ଧକାରକୁ ସମାପ୍ତ କରୁଥିବା ପ୍ରକାଶର ସମାନରେ ଆସୀନ ମୋ ସ୍ମୃତି ସ୍ୱରୂପ ଆତ୍ମା। ସମଗ୍ର ବିଶ୍ୱ ଜ୍ଞାନର ପ୍ରକାଶରେ ଆଲୋକିତ ହୋଇ ଉଠୁଛି। ଶାନ୍ତି ସୁଖ ଆନନ୍ଦ ପବିତ୍ରତା ସମଗ୍ର ବିଶ୍ୱରେ ଉଦିତ ହେଉଛି। ଓମ୍ ଶାନ୍ତି।